କ'ଣ ହେଇଛି? ଏତେ ରାତି ହେଲାଣି ଶୋଇନ ପର୍ଯ୍ୟନ୍ତ କ'ଣ? ନାଇଁ କିଛି ନାଇଁ, ନିଦ ହଉନି। କାଇଁ କ'ଣ ହେଲା କି? ଓ, ଅଲି ଅଲି ବୋହୁ ଘର ଛାଡ଼ି ଚାଲିଯାଇଛି ବୋଲି ମନ ଦୁଃଖ। ଯାହା ତ କଲ କଲ, ଆଉ ଏମିତି କଥା କହିକି ମୋତେ ବିରକ୍ତ କରନି। ପିଲାଟା ତମର କି ଅପରାଧ କରିଥିଲା କେଜାଣି, ତାକୁ ଲାଗି ପଡ଼ିକି ଘରୁ ବାହାର କରିଦେଲ। ଏବେ ମନ ଶାନ୍ତି ହେଇଗଲା ତ? ମୁଁ କାଇଁ ତାକୁ ଘରୁ ବାହାର କରିବି? ସିଏ ଏ ଘରେ ରହୁ ବୋଲି ଅପା ତ ନିଜେ ଚାହୁଁନଥିଲେ, ଆଉ ଯାହା ସବୁ ହେଇଛି ସେସବୁ ଅପା ନିଜେ କରିଛନ୍ତି। ଭାଉଜ କରିଛନ୍ତି, ସବୁ ତ ଖାଲି ଭାଉଜ କରିଦେଉଛନ୍ତି। ଆଉ ତମେ ନିଆଁରେ ଘିଅ ଢାଳିବାକୁ ବସିଛ ଏଠି ନା? ଆରେ ଅନ୍ତତଃ ଥରେ ତ ତାରିଣୀ ଜାଗାରେ ନିଜକୁ ଠିଆ କରି ଦେଖ, ତମକୁ ଯଦି ସେଠି ରଖା ହେଇଥାନ୍ତା ତମ ଅବସ୍ଥା କ'ଣ ହେଇଥାନ୍ତା? ତମେ କାହାକୁ କାହା ସହିତ ତୁଳନା କରୁଛ ଜାଣିପାରୁନ ବୋଧେ। ହଁ ତମେ ଠିକ କହିଛ, ମୁଁ ତ କାଇଁଚକୁ କାଞ୍ଚନ ସାଙ୍ଗେ ତୁଳନା କରୁଥିଲି। ଯାହା ହେଲେ ବି କାଇଁଚ କାଇଁଚ ଆଉ କାଞ୍ଚନ କାଞ୍ଚନ। ଯାହା ହଉ, ଏତେ ଦିନ ପରେ ତମେ ଜାଣିପାରିଲ ତମ ସ୍ତ୍ରୀ କାଞ୍ଚନ ବୋଲି। ତମେ ଓଲଟା ବୁଝୁଛ, ମୁଁ ତମକୁ କାଞ୍ଚନ ନୁହଁ କାଇଁଚ ବୋଲି କହିଛି। ହଁ କହିବନି କ'ଣ ପାଇଁ? ତମକୁ ତ ମୁଁ କେବେ ବି ଭଲ ଦେଖାଯାଏନି। ସେ ଅଲକ୍ଷଣୀ କି ଯାଦୁ କରିଛି କି ଜାଣି, ଏତେ ସବୁ ହେଲା ପରେ ବି ତମେ ସମସ୍ତେ ତା ନାଁ ଜପୁଛ। କାଇଁ ତମେ ଯାଦୁ କଲନି? ତମକୁ କ'ଣ କିଏ ମନା କରିଥିଲା? ଆରେ ତମର ତ ସବୁଦିନ ନିଜ ସ୍ୱାର୍ଥ କଥା ଚିନ୍ତା କରୁ କରୁ କଟିଲା, ଅନ୍ୟର ଭଲ କଥା କେତେବେଳେ ଚିନ୍ତା କରିବ? ହଁ ମୁଁ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛି, ଏଥିରେ ଅସୁବିଧା କ'ଣ? ଗୋଟେ କଥା ମନେ ରଖ, ମୋତେ ଏମିତି ଚିନ୍ତା କରିବା ପାଇଁ ତମ ଘର ଲୋକ ମୋତେ ବାଧ୍ୟ କରିଛନ୍ତି। ଆଜି ତାରିଣୀ ପାଇଁ ତମ ଘର ଲୋକଙ୍କର ଏତେ ଦରଦ କ'ଣ ପାଇଁ? କାଇଁ ମୋ ପାଇଁ ତ ତମେ ଏତେ ଦରଦ ଦେଖେଇନ। ମୁଁ ବୁଝିପାରୁନି କନିକା, ଏ ଘର ଲୋକଙ୍କୁ ନେଇ ତମ ମନରେ ଏତେ ଈର୍ଷା କ'ଣ ପାଇଁ? ଏ ଘରେ ତମର କ'ଣ ଏମିତି ଅସୁବିଧା ହେଇଛି? କି ସୁବିଧା ହେଇଛି ଶୁଣେ, ଏ ଘରେ ତାରିଣୀର ଯେତିକି ଅଧିକାର ଅଛି, ଯେତିକି ଗୁରୁତ୍ୱ ଅଛି, ମୋର ସେତିକି ଗୁରୁତ୍ୱ ଅଛି କି? ଆରେ କେବେଠୁ କହୁଛି ତମର ଭାଗ ନିଅ, ଚାଲ ଅଲଗା ରହିବା, ନିଜ ଅଧିକାରରେ ବଞ୍ଚିବା, ହେଲେ ନାଇଁ, ତମର ତ ଏ ଘରେ ପ୍ରେମ ଉଛୁଳି ପଡ଼ୁଛି। ଖାଲି ତମରି ପାଇଁ, ତମରି ପାଇଁ ଏ ଘରେ ମୁଁ ଏତେ ବର୍ଷ ଧରି ଚାକରାଣୀ ଭଳି ପଡ଼ି ରହିଛି। କି ସୁଖ ତମେ ଦେଇଛ ମୋତେ? ମୁଁ ଜାଣିଛି ଦିନ ଆସିବ ଏ ଘରୁ ମୋତେ କିଛି ବି ମିଳିବନି, କିନ୍ତୁ ମନେ ରଖ, ଯଦି ମୁଁ ଦୁଃଖରେ ରହିଲି ମୁଁ କାହାକୁ ସୁଖରେ ରହିବାକୁ ଦେବିନି। କନିକା, କନିକା କ'ଣ କହୁଛ ତମେ? ଯାହା କହୁଛି ଠିକ କହୁଛି। କ୍ରିସ୍ ତାରିଣୀକୁ ନେଇକି ଆସିବ ତ? ପିଲାଟା ଏମିତି ଘର ଛାଡ଼ିକି ଚାଲିଗଲା, ମୋତେ ଜମା ଭଲ ଲାଗୁନି। ବାବା ତୁ ଟିକେ କ୍ରିସ୍କୁ ଫୋନ୍ କରୁନୁ। ନା ବାବା, କିଛି ବି ଲାଭ ହେବନି, ତାରିଣୀ ଯେଉଁଭଳିଆ ଝିଅ ସେ ଆଉ ଫେରିବନି। ଦେଖିଲେ ତ ବଡ଼ ମା, ମୁଁ ତାଙ୍କୁ କେମିତି ଘରୁ ବାହାର କରିଦେଲି। ତମକୁ ବହୁତ ଧନ୍ୟବାଦ ରବିନ, ତମେ ମୋର ସବୁ ଚିନ୍ତା ଦୂର କରିଦେଲ। ରାତି ବହୁତ ହେଲାଣି, ତମେ ଯାଅ ଶୋଇବ। ଆରେ ତମେ ଫେରି ଆସିଲ ଯେ, କ'ଣ କିଛି ଭୁଲିଗଲ କି? ବଡ଼ କଥା ଗୋଟେ ଭୁଲି ଯାଇଥିଲି, ମନେ ପଡ଼ିଲା ତ, ସେଥିପାଇଁ ଫେରି ଆସିଲି।
ଆଚ୍ଛା, ୟା ପୂର୍ବରୁ ତ ବଡ଼ ବଡ଼ ଫିଲ୍ମ ଡାଇଲଗ୍ ମାରି ଘରୁ ଚାଲି ଯାଇଥିଲ, ପୁଣି କ'ଣ ହେଲା? ମନ ପରିବର୍ତ୍ତନ ହେଇଗଲା, ପୁଣି ନିଜକୁ ବେଇଜ୍ଜତ କରିବା ପାଇଁ ଚାଲି ଆସିଲ? ହଁ, ମୋର ବେଇଜ୍ଜତ ଅପେକ୍ଷା ମୋ ପରିବାର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋ ପରିବାରକୁ ସୁରକ୍ଷା ଦେବା ପାଇଁ ମୁଁ ପୁଣି ଫେରି ଆସିଛି। ଆଚ୍ଛା, ତୋର ପରିବାର ପାଇଁ ଏତେ ଚିନ୍ତା? କାହିଁକିନା ଏ ଘରେ ତୁ ଅଛୁ। ଯେତେବେଳେ ମୁଁ ଏ ଘର ଛାଡ଼ିକି ଗଲି ନା, ମୁଁ ଜାଣିପାରିଲି ମୁଁ ଗଲେ ତୋ ରାସ୍ତାର କଣ୍ଟା ସଫା ହେଇଯିବ। ଆଉ ତୁ କହ, ତୋ ହାତରେ ମୁଁ ମୋ ଘରକୁ ଛାଡ଼ି କେମିତି ଚାଲି ଯାଇପାରିଥାନ୍ତି? ତୋ ଭଳିଆ ରାକ୍ଷସ ଯେପର୍ଯ୍ୟନ୍ତ ଏଇ ଘରେ ଅଛି, ସେ ପର୍ଯ୍ୟନ୍ତ ମୁଁ ମୋ ଘରକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଜାଣିଛି ମୁଁ ଯଦି ଏ ଘରୁ ଯିବି ନା, ତାହେଲେ ତୁ ମୋ ଘରକୁ ଛାରଖାର କରିଦବୁ। ତୁ ତ ମୋତେ ହରାଇବା ପାଇଁ ବହୁତ ଚେଷ୍ଟା କରିଥିଲୁ, ହେଲେ କ'ଣ ହେଲା, ମୁଁ ତୋ ନଣନ୍ଦକୁ ବାହା ହେଲି ଆଉ ଏ ଘରର ଘର ଜୁଆଁ ହେଇଗଲି। ତୋରି ସାମ୍ନାରେ ତୋରି ଆଗରେ ଘରେ ରହୁଛି, ତୁ ମୋର କ'ଣ କରୁଛୁ? ତୁ ମୋର କିଛି କରିପାରିବୁନୁ। ଆଜି ଯାଇ ତ ତୁ ମୋର କିଛି କରିପାରୁନୁ, ଆଜି କ'ଣଟା ଉଖାଡ଼ିବୁ? ହଁ, ତୁ ଯଦି ମୋ ସହିତ ପୁଣି ଚ୍ୟାଲେଞ୍ଜ ଲଗେଇବୁ ନା, ପୁଣି ଥରେ ହାରିବୁ। ଆଉ ଟେନସନ୍ ନେ, ତୁ ପୁରା ପାଗଳ ହେଇଯିବୁ, ପାଗଳ। ଆଉ ତୋ ଅବସ୍ଥା ଦେଖିଲେ ନା, ସତରେ ମୋତେ ଭାରି ଦୁଃଖ ଲାଗିବ। ଥାଉ, ସେତିକି ଥାଉ, ତୁ ମୋ ପାଇଁ ଆଉ ଦୁଃଖ କରନା। ପାରିବୁ ଯଦି ଏବେଠୁ ନିଜ ପାଇଁ ଦୁଃଖ କର, କାହିଁକିନା ଏ ଘରେ ତୋର ଟାଇମ୍ ଓଭର ହେବାକୁ ଯାଉଛି। ପାରୁଛୁ ଯଦି ଏବେଠୁ ଓଲଟା ଗନ୍ତି କରିବା ସୁରୁ କରିଦେ, ଏବେ ଦେଖିବୁ ମୁଁ କେମିତି ତତେ ଏ ଘରୁ ଆଉଟ୍ କରୁଛି। ତମେ ସତରେ ମୋତେ ଘରୁ ବାହାର କରିଦେବ? ତମେ ବାହାର କରିଦେଲେ କୁଆଡ଼େ ଯିବି, କେଉଁଠି ରହିବି? ଭାଉଜ ପ୍ଲିଜ୍, ତମେ ଏମିତି କରନି। ସୁନା ଭାଉଜଟା, ଏମିତି କରନି ଭାଉଜ, କରନି ଭାଉଜ। ଯାହା କୁହ ଭାଉଜ, ରାତି ଅଧରେ ବଢ଼ିଆ ଜୋକ୍ ଶୁଣଉଛ, ତମ ପାଇଁ ବା ଆଜି ଦିନ ସାରା ମୁଁ ହସୁଛି। ହଁ, ରିଏଲି ତମେ ଆଜି ଦିନ ଯାକ ହସୁଛ? ଗୋଟେ କାମ କର, ତମେ ତମର ଟ୍ରିଟମେଣ୍ଟ କରେନି। ମୁଁ ଏକ୍ସପିରିଏନ୍ସ ଯାହା କହୁଛି, ଖାଲି ଜୋକ୍ସରେ କି ଆଉ କେଉଁ କଥାରେ କି ଏମିତି ଦିନସାରା ହସିପାରେନି। ଆଉ ଏମିତି ହସିଲେ ଲୋକମାନେ ଖାଣ୍ଟି ଓଡ଼ିଆରେ କହିବେ ତମେ ମେଣ୍ଟାଲିଆ। ସେଥିପାଇଁ ମୁଁ କହୁଛି, ଲୋକମାନେ ମେଣ୍ଟାଲ କହିବା ଆଗରୁ ତମେ ଯାଇକି ନିଜର ଟ୍ରିଟମେଣ୍ଟ କରେନି। ହଁ, ଯଦି ପାରିବ ମୋ କ୍ଲିନିକ୍କୁ ଆସିପାରିବ, ମୁଁ ତମକୁ ସାମ୍ପୁଲ ମେଡିସିନ୍ ଦେଇଦେବି। ଓ ମ୍ୟାଡ଼ାମ, ଏଇଟା ତମ ଘର, ତମେ ବାହାର କାହିଁ ଛିଡ଼ା ହେଇ କଥା ହଉଛ? ଭିତରକୁ ଚାଲ। ରିଅଲି କ୍ରିଶ, ମାନିକରି ତମକୁ, ଏଇଟା ତମ ମୁଣ୍ଡ ନା ଆଉ କ'ଣ? ରୂପମ, କ୍ରିଶକୁ ଟିକେ ପଚାରିକି ତାରିଣୀର ଖବର ନେ। ମୁଁ ବୁଝିପାରୁନି ତା ପାଇଁ ଏତେ ଚିନ୍ତା କରିବା କ'ଣ ଦରକାର, ସେ ତ ନିଜେ ଘରକୁ ପାଦରେ ଆଡ଼େଇ ଦେଇ ଚାଲିଗଲା, ତା ପାଇଁ ସମସ୍ତଙ୍କର ଏତେ ଦରଦ କ'ଣ ପାଇଁ? ତମେ ଯେମିତି ଭାବୁଛ, ତାରିଣୀ ସେମିତି ଝିଅ ନୁହେଁ ନାନି। ହଉ ମା, ମାୟା ଠିକ କହୁଛି, ତମେ ଅଯଥାରେ ତାରିଣୀକୁ ଭୁଲ ବୁଝୁଛ। ଦେଖ, ଯାହା ହବା କଥା ତ ହେଇଗଲାଣି, କଲା କଥା ତ ଫେରି ହବନି। ଏବେ ବି ସମୟ ଅଛି, ପରିସ୍ଥିତି ହାତରୁ ଚାଲିଯିବା ଆଗରୁ ତାକୁ ପ୍ଲିଜ୍ ସମ୍ଭାଳି ନିଅ।
ନିଜର ଅହଙ୍କାର ଅପେକ୍ଷା ପୁଅ ରୂପମର ଖୁସି ତ ଚିନ୍ତା କର। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଯାହା କରୁଛି ସବୁ ଭୁଲ କରୁଛି? ନା ନା, ମୁଁ ଯାହା କରୁଛି ରୂପମର ଭଲ ପାଇଁ ହିଁ କରୁଛି। ଥରେ ରୂପମର ମୁହଁକୁ ଦେଖ, ତୁ ମା କି? ଗୋଟେ ମା ହେଇ ପୁଅ ପାଇଁ ତୁ ଏତେ ନିଷ୍ଠୁର କେମିତି ହେଇପାରୁଛୁ? ମା ତ ସବୁବେଳେ ପୁଅର ଖୁସି ଦେଖିବା ପାଇଁ ଚାହେଁ, ହେଲେ ତୁ ତୁ ତ ତାକୁ ଦୁଃଖ ପରେ ଦୁଃଖ ଦେଇ ଚାଲିଛୁ, ତଥାପି ତୋ ମନ ଶାନ୍ତି ହଉନି। ଥରେ ନିଜ ମନକୁ ପଚାରୁ ମା, ଗୁରୁଜୀଙ୍କର କଥା ନା ରୂପ ମୁହଁରେ ଖୁସି, କୋଉଟା ତୋ ପାଇଁ ବେଶୀ ଦରକାର? ମା, ମୋତେ ମୋ ପୁଅର ଖୁସି ଦରକାର, କିନ୍ତୁ ଆପଣ ଭଲ କି ଜାଣିଛନ୍ତି ତାରିଣୀ ଆସିବା ପରଠୁ ରୂପମ କେତେ ଖୁସିରେ ଅଛି? ସେଟା ଆପଣ ବି ଜାଣିଛନ୍ତି। ରୂପମ ନ କହିଲେ କ'ଣ ହେଲା ମୁଁ ଭଲ କି ଜାଣିଛି। ତାରିଣୀ ପାଇଁ ରୂପମ କେତେ କଷ୍ଟ ସହିଛି। କାଇଁ ରୂପମ ତ କେବେ ଏ ବିଷୟରେ ଦୁଃଖ ପ୍ରକାଶ କରିନି। ସେମାନେ ଯଦି ତାଙ୍କ ଭିତରେ ବୁଝାମଣା ହେଇ ଖୁସିରେ ରହିପାରିଲେ ତାହେଲେ ଆମର ଅସୁବିଧା କ'ଣ? ସବୁ ସହିବା କଷ୍ଟ ଦିଏନି ଉମା, କିଛି ସହିବା ଭିତରେ ବି ଆନନ୍ଦ ଥାଏ। ମା, ତା ବୋଲି କ'ଣ? ହଉ ମା, ମୋ ପାଇଁ କି ତାରିଣୀ ପାଇଁ ଏ ଘରେ ଆଉ କିଛି ଅନର୍ଥ କରିବା ଦରକାର ନାହିଁ। ଯଦି ତା ପାଇଁ ଏତେ ସମସ୍ୟା ତାହେଲେ ମୁଁ ତାକୁ ଏ ଘରୁ ନେଇ ଚାଲିଯାଉଛି। ଯଦି ଆମେ ଘରୁ ଅଲଗା ରହିବୁ ସେଥିରେ ତ କାହାର କିଛି ଅସୁବିଧା ନାହିଁ ନା? ବା ରୂପମ ବା, ତା ମାନେ ତୁ ଏ ପାଗଳୀ ସ୍ତ୍ରୀ ଲୋକଟା ପାଇଁ ଘର ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇସାରିଲୁଣି ନୁହେଁ? ତୁ ଯାହା ପାଇଁ ଘର ଛାଡ଼ିକି ଯିବା କଥା ଭାବୁଛୁ, ସିଏ ଏ ଘର ଛାଡ଼ିକି ଯିବା ପୂର୍ବରୁ ଥରେ ତୋ କଥା ଭାବିଲା? ଆମ କଥା ତ ଛାଡ଼, ତାପରେ ବି ତୁ ଏମିତି କଥା କେମିତି କହିପାରୁଛୁ ରୂପମ? ହଁ ମୁଁ କହୁଛି, କାରଣ ଆମେ ସମସ୍ତେ ମିଶି ତା ସହିତ ଯାହା ବି କରିଛେ ଭୁଲ କରିଛେ। ଭୁଲ ତ ମୋର ଯେ ମୁଁ ଠିକ୍ ଟାଇମ୍ରେ ଏ ଜିନିଷକୁ ଅବଜେକ୍ଟ କଲିନି। ଆରେ ତା ଜାଗାରେ ଯଦି ମୁଁ ବି ଥାନ୍ତି ମୁଁ ଏତେବେଳକୁ ଘର ଛାଡ଼ି ଚାଲି ଯାଆନ୍ତିଣି ଓ କେବେ ବି ଫେରିନଥାନ୍ତି। ମୁଁ ଫେରି ଆସିଛି। ଘଟ ତାରିଣୀ, ତମେ ପଳେଇ ଆସିଛ, ତମେ ଠିକ୍ ଅଛ ତ? ଚାଲ ଭିତରକୁ ଚାଲ। ମୁଁ ତମ ପାଇଁ ଘରକୁ ଫେରିନି, ସେ ଭୁଲ ଧାରଣାରେ ତମେ ରୁହନି। ଆଉ ମୋ ଫେରିବାର ମାନେ ଏଇଆ ନୁହଁ ଯେ ଆପଣମାନେ ଯାହା ସବୁ ମୋ ସହିତ କରିଛନ୍ତି ମୁଁ ସେସବୁକୁ ଭୁଲି ଯାଇଛି। ଆପଣମାନେ ସମସ୍ତେ ମୋ ଭରସା ମୋ ବିଶ୍ୱାସକୁ ଭାଙ୍ଗିଛନ୍ତି, ତାପରେ ବି ମୁଁ ଏ ଘରକୁ ଫେରି ଆସିଛି। ଏଇଥିପାଇଁ ଯେ ମୋ ପରିବାରକୁ ମୁଁ ମୋ ପରିବାର ବୋଲି ଭାବେ, ଆପଣ ସମସ୍ତଙ୍କୁ ମୁଁ ମୋର ଆପଣାର ବୋଲି ଭାବେ। ସତରେ ପରିବାର ପ୍ରତି ତମର ଏତେ ଭଲ ପାଇବା ହଉଛ? ବୁଝିଲ ଭାଉଜ, ତମେ କାହାକୁ ବୋକା ବନାଉଛ? ତମର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ଆମେ ସମସ୍ତେ ଠିକ୍ ଜାଣିଛୁ। ଏ ଘର ଛାଡ଼ି ଏକୁଟିଆ ରହିବା ପାଇଁ ତମ ପାଖରେ ସମ୍ବଳ ନାହିଁ। ଆଉ ତମେ ଠିକ୍ ଜାଣିଛ, ତମେ ଯଦି ଏ ଘର ଛାଡ଼ି ଚାଲିଯାଅ ତାହେଲେ ତମକୁ କିଛି ବି ମିଳିବନି। ସେଇଥିପାଇଁ ତମେ ଏଠିକି ଚାଲି ଆସିଛ ପ୍ରପର୍ଟିରୁ ଭାଗ ନେବା ପାଇଁ, ଏଇଆ ନା? ତମେ ଯାହା ଭାବୁଛ ଭାବ, ତମ ଭାବନାକୁ ମୁଁ ବଦଳେଇ ତ ଦେଇପାରିବିନି ନା? ଏସବୁ ପରେ ବି ଏଇ ଘର ପ୍ରତି ମୋର ଦାୟିତ୍ୱ ଅଛି, ସେଇଟା ମୁଁ କେବେ ବି ଭୁଲି ପାରିବିନି।
ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। କ'ଣ କହିଲ? ଦାୟିତ୍ୱ, କର୍ତ୍ତବ୍ୟ, ବୁଝିଲ ଭାଉଜ? ତମେ ବୋଧେ କେଉଁ ଫ୍ୟାମିଲି ମୁଭି ଦେଖିକି ଚାଲି ଆସିଛ, ଭଲ ଡାଇଲଗ୍ ତ କହୁଛ। ଭାଉଜ, ଏ ୱାର୍ଡ ଗୁଡ଼ାକ ତମ ମୁହଁରେ ମ୍ୟାଚ୍ କରୁନି, ମାନେ ଶୋଭା ପାଉନି ତମ ମୁହଁରେ ଏସବୁ। ଯାହା ପାଇଁ ଏ ପୁରା ପରିବାର ଏବେ ବିପଦରେ ଅଛି, ଆମମାନଙ୍କୁ ଏତେ ହଇରାଣ କରିବା ପରେ ବି ତମେ ଆହୁରି ଦାୟିତ୍ୱ ଆଉ କର୍ତ୍ତବ୍ୟର କଥା କହୁଛ, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ତାମାନେ ତୁ ନିଷ୍ପତ୍ତି ନେଇସାରିଛୁ ଯେ ଆମମାନଙ୍କ ଜୀବନକୁ ତୁ ନର୍କ କରିକି ହିଁ ରହିବୁ, ଆମମାନଙ୍କୁ କେବେ ବି ଶାନ୍ତିରେ ରହିବାକୁ ଦେବୁନି। ମା, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ତାପରେ ବି ଯଦି ଆପଣ ସମସ୍ତେ ଏମିତି ଭାବୁଛନ୍ତି ତାହେଲେ ମୁଁ ଭାବିନେବି, ସେଇଟା ମୋର ଦୁର୍ଭାଗ୍ୟ। ଦେଖନ୍ତୁ, ଆପଣ ସମସ୍ତଙ୍କ କଥା ଉପରେ କଥା କହି ମୁଁ ଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନି। ଯେତେ ଯାହା ହେଲେ ବି ମୁଁ ଏ ଘରର ବଡ଼ ବୋହୂ, ଘରର ବଡ଼ ବୋହୂ ଭାବରେ ମୋର ଏ ଘରେ ରହିବା ଉଚିତ, ଆଉ ମୁଁ ରହିବି। ଆଉ ଯଦି ମୋତେ ଅନ୍ୟମାନେ ମୋ ଅଧିକାର କି ମୋ ସମ୍ମାନ ମୋତେ ଦେଇନାହାନ୍ତି, ତାହେଲେ ତାକୁ ମୁଁ ନେବା ପାଇଁ କି ଚେଷ୍ଟା କରିବି। ସେ ସବୁକୁ ମୁଁ କେମିତି ପାଇବି? ଏବେ କେବଳ ମୋର ଏତିକି ଅନୁରୋଧ, ଆପଣ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ, ଆଉ ମୋତେ ମୋ ରୁମ୍‌କୁ ଯିବାକୁ ଦିଅନ୍ତୁ। ଥ୍ୟାଙ୍କ ୟୁ କ୍ରିସ୍, ଥ୍ୟାଙ୍କ ୟୁ ସୋ ମଚ୍। ସାଙ୍ଗ, ମୁଁ ମୋ କାମ କରିଦେଲି, ଏଥର ଆସୁଛି। ହେ କ୍ରିସ୍, କିଛି ଅସୁବିଧା ନାହିଁ ତ? ସେ ଠିକ୍ ଅଛି ତ? ତାଙ୍କ ମନକୁ ବହୁତ ବାଧିଛି ରେ, ତୁ ଭଲ ଭାବେ ଜାଣିଛୁ, ଯେତେବେଳେ ଜଣଙ୍କର ଆତ୍ମସମ୍ମାନକୁ ବାଧେ, ଯେତେବେଳେ ଜଣଙ୍କର ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ପୁଣି ସେ ତାଙ୍କ ସବୁକିଛି ଫେରି ପାଇବା ବହୁତ କଷ୍ଟ। କିନ୍ତୁ ତୁ ମନହୁଣା କର ନା, ତୁ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କର, ଆଉ ଦେଖିବୁ ସମୟ ସାଙ୍ଗରେ ସେ ସବୁକିଛି ଭୁଲିଯିବେ। ହେଲେ ସେ ତ ଯେମିତି ରାଗିଥିଲେ, ମୋତେ ଲାଗୁନଥିଲା ସେ ଫେରିକି ଆସିବେ ବୋଲି, କିନ୍ତୁ ତୁ ବହୁତ ଭାଗ୍ୟବାନ ରେ, ସେ ପୁଣି ଫେରିକି ଆସିଲେ। ଦେଖ, ମୋ ଦାୟିତ୍ୱ ଥିଲା ତାଙ୍କୁ ଫେରେଇକି ଏଇ ଘରକୁ ଆଣିବା, ମୁଁ ନେଇକି ଆସିଗଲି, ଏଥର ତୋ କାମ। ଭାଇ ଦେଖ, ତୋ ସ୍ତ୍ରୀ ଏଥର ତୁ ସମ୍ଭାଳ, କିନ୍ତୁ ହଁ, ଜମା ରାଗିବନି, କୁଡ଼ଲି ହ୍ୟାଣ୍ଡେଲ୍ କରିବୁ, ଓକେ? ହଁ, ମୁଁ ମଝିରେ ମଝିରେ ଆସି ଚେକଅପ୍ କରିଯିବି, କିନ୍ତୁ ଏବେ ମୋ ଚେକଅପ୍ ଅପେକ୍ଷା ତୋର ଭଲ ପାଇବା ତାଙ୍କୁ ନିହାତି ଦରକାର। ତେଣୁ ଯେତେ ଶୀଘ୍ର ସମ୍ଭବ ତୋର ହରାଇଥିବା ବିଶ୍ୱାସକୁ ଫେରାଇ ଆଣିବା ପାଇଁ ଚେଷ୍ଟା କର। ଡୋଣ୍ଟ ୱରି, ଆସୁଛି। ଏମିତି ଆଉ କେତେ ଦିନ ଚାଲିବ? ଗଲା କିଛି ଦିନ ହେଲା ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଯାହା ହେଲା ହେଲା, ଏଥର ସବୁ ସେ ପୁରୁଣା କଥାକୁ ଭୁଲିଯାଇ ଖୁସିରେ ରହିବା ପାଇଁ ଚେଷ୍ଟା କର। ଆଉ ଗୋଟେ କଥା, କାଲି ହେଉଛି ପହିଲି ରଜ, ସମସ୍ତେ ଖୁସିରେ ଆନନ୍ଦରେ କେମିତି ରଜ ପାଳିବ ତାର ଆୟୋଜନ କର। ରଜ ହେଉଛି ମଉଜର ପର୍ବ, ଆଉ କାଲି ମୋ ଘରେ ଯେମିତି କାହାରି ଆଖିରୁ ଲୁହ ନଗଡ଼େ, ସମସ୍ତେ ଖୁସିରେ ମିଳିମିଶି ରଜ ପାଳିବ। ଯଦି ଏ ବୁଢ଼ୀଟା ପ୍ରତି ତମମାନଙ୍କର ଟିକେ ବି ସମ୍ମାନ ଥାଏ, ଭଲ ପାଇବା ଥାଏ, ତାହେଲେ ତା
ତାହେଲେ ସମସ୍ତେ ମୋ କଥା ରଖିବ, ସମସ୍ତେ କାଲି ଖୁସିରେ ରଜ ପାଳିବ। ଠିକ ଅଛି ଜେଜେବା, ହେଲେ ମୋ ପାଇଁ ନୂଆ ଶାଢ଼ୀ କିଣାଯିବ ତ? ମୋ ପାଇଁ ବି ନୂଆ ଶାଢ଼ୀ। କୁଆଁରୀ ଝିଅମାନେ ରଜ ପାଳନ୍ତି, ହେଲେ ତମେ ତ ଗୋଟେ ଝିଅର ମା ହେଇସାରିଲଣି, ତଥାପି ତମେ ଏତେ ରଜ ପାଳିବା ପାଇଁ ହମ ହମ କ'ଣ ପାଇଁ? ହଁ ତୁ ଚୁପ୍ କର। କାଲି ସମସ୍ତେ ନିଜ ନିଜ ପାଇଁ ଲୁଗାପଟା କିଣିବା ପାଇଁ ଯିବ। ଅନେକ ରାତି ହେଲାଣି, ଏଥର ତମେମାନେ ସବୁ ନିଜ ନିଜ ରୁମ୍କୁ ଯାଇ ବିଶ୍ରାମ ନିଅ। ରୂପମ ତୁ ବି ତାରିଣୀ ପାଖକୁ ଯା, ଏ ସମୟରେ ତା ପାଖରେ ତୋର ରହିବା ନିହାତି ଜରୁରୀ। ତାକୁ ଟିକେ ଆଦରରେ ବୁଝେଇବା ପାଇଁ ଚେଷ୍ଟା କରିବୁ। ସ୍ୱାମୀ ଯଦି ଆଦରରେ ବୁଝେଇବା ପାଇଁ ଚେଷ୍ଟା କରିବ, କେଉଁ ସ୍ତ୍ରୀ ନ ବୁଝିବ କହିଲୁ? ଯା ବାପା।